ତ ବର୍ତ୍ତମାନ ମୁଁ 22 ଫ୍ଲୋରରେ ଅଛି। B1 ଯିବି। B1ରେ ମୋର ଆକ୍ସେସ୍ ସବମିଟ୍ ୟାର ଆଇ ଡ଼ି କାର୍ଡ଼ ଏଇଟା ସବମିଟ୍ କରିକି ଯିବି। ତ ଦେଖେଇବି ଗୋଟେ ନାଇଟ୍ରେ ମୁଁ ଯେତେବେଳେ ରିଟର୍ନ କରୁଥିଲି ମୋର କାମ ସାରିକି, ତ କିଛି ଗୋଟେ ଘଟଣା ହେଇଥିଲା ମୋ ସହ। ତ ସେ ଜାଗା ବି ଦେଖେଇବି, ଆଉ ଘଟଣା ଭିତରେ ଡିଟେଲ୍ସ ବି କହିବି। ଠିକ୍ ଅଛି, ଖାଲି ଲିଫ୍ଟ ଆସିବ, ସେ ଜାଗା ଦେଖେଇବି, ସେ ଜାଗା ବିଷୟରେ କହିବି। ଏଇଟା ହେଇଗଲାଣି ଇଟ୍ସ ବିନ୍ 6 ମନ୍ଥ ଆଫ୍ଟର 6 ମନ୍ଥ ସମଥିଙ୍ଗ ହେଇଗଲାଣି। ତ ସେଠି ଜାଗା ଗଲେ ଦେଖିବେ। ଆଉ ଗୋଟେ ଜାଗା ଦେଖାଉଛି ଆମର ଗୁଗଲର ସବୁଠୁ ବଡ଼ ସାଇଟ୍, ଯେଉଁଟା ଏବେ ତିଆରି ହେବାକୁ ଯାଉଛି। ଏଇଠି ତଳେ ଦେଖିପାରୁଥିବେ, ଏଇଟା ହେଉଛି ଗୁଗଲର ସବୁଠୁ ବଡ଼ ସାଇଟ୍ ହାଇଦ୍ରାବାଦର। ତ କେଉଁଠି ବି ଆଉ କେଉଁଠି ବଡ଼ ସାଇଟ୍ ଥିବ ମୋତେ ଜଣା ନାହିଁ। ଗୁଗଲ କିନ୍ତୁ ଏଇଟା ବଡ଼ ସାଇଟ୍ ତିଆରି ହେଉଛି ଏଇଠି। ଯେତେବେଳେ ହେଇଯିବ ବ୍ଲଗ୍ରେ ଯଦି ଥିବି ଏଇଠି ତ ଦେଖିଦେବି ଆଉ ପୁରା ହେଇସାରିଲା ପରେ କେମିତି ଦେଖାହେଉଛି। ତ ଲିଫ୍ଟ କାହିଁ ଲେଟ୍ ହେଉଛି। B1C ଆସିଗଲା ବୋଧେ। ବାଇ। ଯଦି ମୋ ନାଇଟ୍ ସିଫ୍ଟ ଥାଏ ନା, ତ ଏଇ ବାଟରେ ହିଁ ମୁଁ ରିଟର୍ନ କରେ। କାହିଁକିନା ମୋତେ ଏଇଟା 1 କିଲୋମିଟର ସମଥିଙ୍ଗ ପଡ଼ିଯାଉଛି ଏ ରୋଡ଼ଟା ମୋ ରୁମ୍କୁ। ଯଦି ମୁଁ ବାଇ ରୋଡ଼ ଯଦି ଆସିବି ଅଟୋ ୟା ବାଇକ୍ ବୁକ୍ କରିକି, ତ ମୋତେ 5 କିଲୋମିଟର କି 6 କିଲୋମିଟର ପଡ଼ିଯିବ। ତ ସେଇଥିପାଇଁ ମୁଁ ଏ ବାଟେ ଚାଲିକି ବେଳେବେଳେ ପଳାଏ। କମ୍ ରାସ୍ତା ସେଥିପାଇଁ। ଆଉ ସେଇଠୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି, ସେଇଠୁ ଲେଫ୍ଟକୁ ସେଇଠି ତ ଆଗକୁ ଅଛି ସେଇ ଯେଉଁ ଜାଗା କଥା ମୁଁ କହୁଛି। ତ ସେ ଜାଗାଟା ସେଇଠି ଅଛି, ଦେଖେଇବି। ଭାଇ କି ଅନ୍ଧାର ହେଇଛି ଜାଗା। ତ ଏଇ ଅନ୍ଧାରଟା ପାଇଁ ସେତେବେଳେ ପ୍ରାୟତଃ ସେଇ ଘଟଣାଟା ଘଟିଥିଲା ମୋ ସହ। ତ ଏବେ ବି ନା ଏଇ ବିଲ୍ଡିଙ୍ଗସ୍ ଯେଉଁ ଦେଖୁଛନ୍ତି, ତ ସେଗୁଡ଼ା ଏତେ ବି ହେଇନଥିଲା। ବର୍ତ୍ତମାନ ତ ଏଇଠି ଗୋଟେ ଲାଇଟ୍ ଜଳୁଛି, ଯେତେବେଳେ କିଛି ଏଗୁଡ଼ା ଷ୍ଟାର୍ଟ ହେଇନଥିଲା କିଛି ବି। ତ ଏମିତି ଏତେ ଗାଡ଼ି ବର୍ତ୍ତମାନ ଯେଉଁ ଯାଉଛି ଏପଟେ, ତ ଗାଡ଼ି ବି ଯାଉନଥିଲା ଏତେ। ତ ଏଇ ରୋଡ଼ଟା, ଆଉ ଏ ରୋଡ଼ରେ ମୁଁ ଏକଲା ସେଦିନ ରାତି ପାଖାପାଖି 10ରୁ 11 ଭିତରେ ଟାଇମ୍ ଥିଲା। ଆଣ୍ଡ ସେଦିନ କୌଣସି ଗୋଟେ ଛୁଟି ଥିଲା ସମଥିଙ୍ଗ। ତ ଏଇ ରୋଡ଼ରେ ମୁଁ ଯାଉଥିଲି, ତ ସେଇଠି ଆଗକୁ ସେ ବିଲ୍ଡିଂର ସାମ୍ନାରେ ପୁରା ଏମିତି ମୁଁ ଗୀତ ଶୁଣିକି ମୋ ମୋବାଇଲରେ ଯାଉଥିଲି। ତ ମୋବାଇଲଟା ବି ମୋ ହାତରେ ଥିଲା, ତ ସମଥିଙ୍ଗ ମୋ ହାତରେ ବି ଥିଲା। ତ ସେତେବେଳେ ଗୋଟେ ଅଟୋରେ କିଛି 4 ଜଣ କି 5 ଜଣ ଆସିଲେ। ଆସିକି ସିଧା ପୁରା ମୋ ପାଖାପାଖି ହେଇଯାଇଛନ୍ତି। ଠିକ୍ ଅଛି, ଆଉ ମୋ ପାଖାପାଖି ହେଇଯାଇଛନ୍ତି। ହେଇସାରିଲା ପରେ ନା ଡାଇରେକ୍ଟ ମୋ ହାତ ଧରିଦେଲେ, ଧରି ଦେଇକି ଡାଇରେକ୍ଟ ମୋ ମୋବାଇଲ ଛଡ଼େଇଲେ। ପୁରା ଝିକାଝିକି ଗଲେ, ପୁରା ଖତରନାକ। ଦେନ୍ ତ ଏଇ ଜାଗାରେ ମୁଁ ନା ପୁରା ମାନେ 2 ଜଣ କି 3 ଜଣ ଏ ଜାଗା ଦେଖନ୍ତି। ବର୍ତ୍ତମାନ ଲାଇଟ୍ ବି ଜଳୁନି, ତ ସେ ସାମ୍ନାରେ ସେଇଠି ପୁରା ଟଣାଟଣି କଲେ 2 ଜଣ। ପୁରା ମୋ ମୋବାଇଲଟାକୁ ଛଡ଼େଇବା ପାଇଁ ପୁରା ଟ୍ରାଏ କଲେ। ମୁଁ ଟୋଟାଲ ମୋବାଇଲଟାକୁ ହିଁ ଛାଡ଼ୁନଥାଏ, ହେଲା କି। ତ ବ୍ୟାଗ୍ ବି ଥିଲା ମୋ କାନ୍ଧରେ, ବ୍ୟାଗ୍ରେ ଗୋଟେ ଲ୍ୟାପଟପ୍ ଥିଲା ଆଣ୍ଡ ସମଥିଙ୍ଗ କିଛି ଡକୁମେଣ୍ଟସ୍ ବି ଥିଲା, ଡାଏରୀ ଥିଲା, ଏସବୁ ଜିନିଷ ଥିଲା। ତ ଏଇ ଜାଗାରେ ମୋତେ ପୁରା ଜବରଦସ୍ତି କରାହେଇଥିଲା। ତ 2-3 ଜଣ 4 ଜଣ ଥିଲା। ଏଇପଟେ ଟୋଟାଲି ଗାଡ଼ି ବି ଗୋଟେ ବି ଯାଉନଥିଲା। ଆଉ ମୁଁ ମୋବାଇଲ ଦେଲିନି, ଏଇ ଆରପଟକୁ ଛାଡ଼ିଦେଲି ମୋବାଇଲ। ଦେନ୍ ଛାଡ଼ିଦେଲା ପରେ ସେମାନଙ୍କ ପାଖରେ ଗୋଟେ ଚାକୁ ଥିଲା, ଚାକୁ ଦେଖେଇଦେଲେ। ତ ମୋ ବ୍ୟାଗ୍ଟା ସେ କହିଲେ ଯାହା ଅଛି ଦିଅ। ତ ମୁଁ ମୋ ବ୍ୟାଗ୍ଟା ତାଙ୍କୁ ଦେଇଦେଲି। ମୋ ବ୍ୟାଗ୍ରେ ଲ୍ୟାପଟପ୍ ଥିଲା, ବହୁତ କିଛି ଡକୁମେଣ୍ଟସ୍ ତା ଭିତରେ ଥିଲା, ବହୁତ ସାରା ପ୍ରାଇଭେସି, ମୋର ପର୍ସନାଲ୍ ଜିନିଷ ବହୁତ ଥିଲା, ବହୁତ
किसी थिला फोटोज हो कि डॉक्यूमेंट्स हो ऑफिस रो किसी काम जहाँ भी तो थिला तांको देदेली से नहीं गले यार मु पाखापाखि 6-7 दिन नहीं कि पूरा पूरा सैड रहीगली डेज पर्यंत ना कि मो सेपटे गोटे रोड अच्छी सेपटे रोड अच्छी ए रोडटा जाकि सेठी टच होची मु सेई बाटे बुलिकी आसिली नहले ओला नहले यूबर करके जाए रूम को बहुत दिन पर्यंत एपटे चलवा माने बर्तमान तो ये लोक जाऊँच सामने तो बर्तमान एवं सब जाऊँच बोली ना कि मुझे आसूसी ब्लॉगटा बनवाई ही आज रोड्रे आसी ना मुझे जाए सेपटे ऑटो जाए ना बाइक रे भी जाए तो कौन करवा यार हैदराबाद लाइफ एमती कौटी कौन हो ठीक ना तो मु कह कथा जी भी ब्लॉग बनाऊँ ना मो भी ब्लॉग भी देखुं बाहर एत नाइट रे किसी ब्लॉग बनातुनि कि मोबाइल बाहर किसी चलतुनि मैंने धरी थे आप मोबाइल साइड रू धरदे नहीं कि पलैबे तो मोबाइल भी बहुत किसी आम पर्सनाल जिनस रोचे से कहूँ कि जहाँ भी पर्सनाल जिनस अच्छी से भाई रूम रे देखिए चेक कर गोटे काम कर इयरफोन जमी देदेव गीत शुण रूम को जाओ रूम रे जाकि तुम जहाँ कर एमती रास्तार मोबाइल धरिकी गीत शुणिकी एमती जीवा ना किसी फोटोज या समथिंग वीडियोस किसी भी तुम देख कौन एमती काम करनी रूम रे जाकि निज सेफ्टी फास्ट जाकि आराम से गाधे बाधे कि तुम्हें निजर जहाँ भी कर गुड़ा धुह ड्यूटी जाकि जहाँ भी कर सेफ निजर सेफ नहीं कि कर बाहर से दिन जब मुझे भावुँ से छुरीटा देखा ना कि जदि मत छुरीटा जब मारी मारी कौन होता भी मोर मो बैग मो फैमिली अच्छी तो से भाई आम बाहर आसिकी निज घर निज घर आम आसिक बाहर छाड़ी इनकम करूँ तो जब आमर किसी ना आमर जो आम फैमिली अच्छा भाई भौणी बाबा माँ जी भी तो से केमती लगे यार थे भाव तो देख जे भी बाहर रोच टे सेफ्रे रुह देखिए रुह बस ये कथा बाय।